ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁମ୍ଭ ପରି ଦେବତା କେ ଜଗତରେ ନାହିଁ, ଦୟା କର ଦୟାମୟ ବ୍ରହ୍ମାଣ୍ଡ ଗୋସାଇ। ଚହଳ ପଡ଼ିଛି ଆଜି ସାରା ଜଗତରେ, ତୁମ୍ଭ ନାମ ଶୁଭୁଅଛି ସକଳ ମୁଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ଅନ୍ନପୂର୍ଣ୍ଣା ଶ୍ରୀହରି ସୁମରି ଗୋପ୍ୟ କରି ଏକ ଚିଠି ଲେଖିଲେ। ଚିଠିଟିକୁ ପିଠା ମଧ୍ୟରେ ରଖି ତାଙ୍କ ସ୍ୱାମୀଙ୍କ ପାଖକୁ ପହଞ୍ଚାଇବେ। ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଲେ। ଥୋଇଲା ବିଷ ପିଠା ପରେ, ଶୁଣ ହେତୁ ଅନନ୍ତରେ। ରଘୁ ଅର୍ଖିତକୁ ତୋରିତେ ଡାକିଲେ ଭୁଞ୍ଜିବା ନିମନ୍ତେ। ଆଦର କରି ଘେନି ଗଲେ, ଗମ୍ଭୀର ମଧ୍ୟେ ବସାଇଲେ। ରଘୁ ଅରକ୍ଷିତଙ୍କୁ ଭୋଜନ ପାଇଁ ଡକାଗଲା। ସେ ଡାକିବାଟା କିପରି ନା ଅତ୍ୟନ୍ତ ଆଦର କରି ଡାକୁଛନ୍ତି ଏବଂ ଗମ୍ଭୀରା ମଧ୍ୟରେ ଭୋଜନ ଦେଉଛନ୍ତି, ଯେମିତି ବାହାର ଲୋକ କେହି ଦେଖିବେନି କି ରଘୁ ଅରକ୍ଷିତ ଯେପରି କାହାକୁ ନ ଯାଚିକି ନ ଦିଅନ୍ତି ଖାଇବା ପାଇଁ, କାହିଁକି ନା ସେଥିରେ ବିଷ ପଡ଼ିଛି। ପୁଣି ରାମଦାସ ଲେଖିଲେ, ରଘୁ ଅର୍ଖିତେ ପାଦ ଧୋଇ ବସିଲେ ଆସନରେ ଯାଇ। ବିଷ ମିଶ୍ରିତ ଦ୍ରବ୍ୟ ଯେତେ ବାଢ଼ିଲେ ରଘୁର ନିମନ୍ତେ। ଆନନ୍ଦେ ରଘୁ ଅରକ୍ଷିତ ଧ୍ୟାନେ ଚିନ୍ତିଲେ ଜଗନ୍ନାଥ। କେତେ ଦ୍ରୁତ ଏ ଲୋକମାନେ ରଘୁନାଥଙ୍କ ପାଦ ଧୋଇଦେଲେ, ଅତ୍ୟନ୍ତ ଆନନ୍ଦର ସହ ନେଇ ଆସନରେ ବସାଇଲେ ଏବଂ ବିଷ ମିଶ୍ରିତ ଯେତକ ପିଠା ସବୁ ଆନନ୍ଦର ସହ ବାଢ଼ିଲେ ରଘୁର ନିମନ୍ତେ। ରଘୁନାଥ ତ ଭକ୍ତ ନା, ଆନନ୍ଦରେ ରଘୁନାଥ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କଲେ। ପୁଣି ରାମଦାସ ଲେଖିଲେ, ଜଳ ଗଣ୍ଡୁଷ କରେ ଧରି ପ୍ରଭୁଙ୍କୁ ନୈବେଦ୍ୟ କରି। ଭକ୍ଷିବି ବୋଲିଣ ଭକତ ଧଇଲା ବିଷ ପିଠା ହସ୍ତ। ରଘୁ ଅରକ୍ଷିତ ତ ପ୍ରଭୁଙ୍କର ନା, ଭକ୍ତ ଯାହା ବି କରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୁଏ। ତେଣୁ ଭୋଜନ ପୂର୍ବରୁ ରଘୁନାଥ ନୈବେଦ୍ୟ କଲେ। ଏ ସାରା ସଂସାର ପ୍ରଭୁଙ୍କର। ଆମେ ଯାହା ବି କରୁଛେ ସେ ସବୁର ଅଗ୍ର ଆମ ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଥମ ଅଧିକାର ହେଉଛି ପ୍ରଭୁଙ୍କର। ତେଣୁ ରଘୁନାଥ ପ୍ରଥମେ ଜଗନ୍ନାଥଙ୍କୁ ସମର୍ପିତ ହେଲେ ଏବଂ ପିଠା ଖଣ୍ଡେ ଭକ୍ଷିବା ନିମନ୍ତେ ହାତରେ ଧରିଲେ। ପୁଣି ରାମଦାସ ଲେଖିଲେ, ପ୍ରଭୁ ଆଜ୍ଞାରେ ପିଠା ଗୋଟି ଭଙ୍ଗନ୍ତେ ତଳେ ପଡ଼େ ଚିଠି। ଧରିଣ ପଢ଼ିଲା ତୋରିତେ ବିଚାର କଲା ହୃଦଗତେ। ନ ଜାଣି ଅପରାଧ କଲି, ପ୍ରଭୁଙ୍କୁ ବିଷ ଭୁଞ୍ଜାଇଲି। ବୁଦ୍ଧି ଯେ ନ ଦିଶଇ ମତେ, ପ୍ରସାଦ ଛାଡ଼ିବି କେମନ୍ତେ। ଯେତେବେଳେ ରଘୁନାଥ ଭୋଜନ ପାଇଁ ପିଠା ଖଣ୍ଡିଏ ଭାଙ୍ଗିଲେ, ସେତେବେଳେ ଚିଠିଟି ତଳେ ପଡ଼ିଲା। ରଘୁନାଥ ଆଶ୍ଚର୍ଯ୍ୟ ହୋଇଗଲେ, ପିଠା ମଧ୍ୟରେ ଚିଠି କ'ଣ? ତଳୁ ଉଠାଇ ଚିଠିଟିକୁ ତୁରନ୍ତ ଖୋଲିଲେ ଏବଂ ରଘୁନାଥ ଚକିତ ହୋଇ ଭାବୁଛନ୍ତି ଯେ ଏ ପିଠା ମଧ୍ୟରେ ବିଷ। ଓ ହଉ, ଏ ବିଷ ହେଉ ଏବା ଅମୃତ ହେଉ, ମୁଁ ମୋ ପ୍ରଭୁଙ୍କୁ ସମର୍ପି ଦେଇଛି ମାନେ ମୁଁ ଖାଇବି। ମୁଁ ମୋ ପ୍ରଭୁଙ୍କୁ ସମର୍ପି ଦେଇଛି ମାନେ ଇଏ ତ ପ୍ରସାଦ ହେଇଗଲା ନା, ମୁଁ ପ୍ରସାଦକୁ ଅବମାନନା କିପରି କରିବି? ପୁଣି ରାମଦାସ ଲେଖିଲେ, ଜନମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ଯେବେ ମୁଁ ପ୍ରସାଦ ଛାଡ଼ିବି, କାଳେ କି ଅମର ହୋଇ। କେବଳ ପ୍ରଭୁ ଅପରାଧେ ପଡ଼ିବି ମହାନର୍କ ମଧ୍ୟେ। ରଘୁନାଥ କହୁଛନ୍ତି, ଜନମ ହୋଇଛି ମାନେ ମୁଁ ଅବଶ୍ୟ ମରିବି, ଆଜି ନହେଲେ କାଲି। ମୁଁ ମରିବି ଯଦି ଏ ଅପରାଧ କାହିଁ କରିବି? ଭଗବାନ ଯେଉଁ ପ୍ରସାଦକୁ ଖାଇଲେ ସେ ପ୍ରସାଦରେ ବିଷ ମିଶିଥିଲା, ମୁଁ କାହିଁ ତାକୁ ନ ଖାଇ, ସେଇ ପ୍ରସାଦକୁ ନ ଖାଇ ମୁଁ କାହିଁ ନ ମରିଯିବି? ଯଦି ପ୍ରସାଦକୁ ମୁଁ ନ ଖାଇବି, ତାହେଲେ ଏ ପ୍ରସାଦକୁ ମୁଁ ଅବମାନନା କରିବି। ପୁଣି ରାମଦାସ ଲେଖିଲେ, ଏଥେ ପାଇବି ଯେଉଁ ଲାଭ ଭୁଞ୍ଜିବା କଥା ମୋ ଦୁର୍ଲଭ। ଏମନ୍ତେ ବିଷ ଦ୍ରବ୍ୟ ଧରି ଭୁଞ୍ଜିଲା ଗୋବିନ୍ଦ ସୁମରି। ତିଳ ପ୍ରମାଣେ ନ ଥୋଇଲା, ପ୍ରସାଦ ବୋଲି ନ ଭୁଞ୍ଜିଲା। ଦେଖୁ ଦେଖୁ ସେ ମହାବିଷ ଉଦରେ ହୋଇଲା ପ୍ରବେଶ। ରଘୁନାଥ କହୁଛନ୍ତି, ମୁଁ ଯଦି ନ ଖାଇବି ମହାନର୍କରେ ପଡ଼ିବି। ତେଣୁ ଗୋବିନ୍ଦଙ୍କୁ ସୁମରଣା କରି ଭୁଞ୍ଜିଲେ ବିଷ ପିଠା। ତିଳ ପ୍ରମାଣେ ମଧ୍ୟ ପିଠାକୁ ଛାଡ଼ିଲେ ନାହିଁ, କାରଣ ରଘୁନାଥଙ୍କ ପାଇଁ ସେ ଖାଲି ବିଷ ମିଶ୍ରିତ ପିଠା ନୁହେଁ ଆଜ୍ଞା, ସେ ପ୍ରସାଦ ତାଙ୍କ ପାଇଁ। ଦେଖୁ ଦେଖୁ ସେ ମହାବିଷ ଉଦରରେ ହୋଇଲା ପ୍ରବେଶ। ରାମଦାସ ଆଗକୁ କ'ଣ ଲେଖିଛନ୍ତି ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।